ବନ୍ଧାକୋବି ଏବେ ସବୁ ସମୟରେ ମିଳୁଛି, କିନ୍ତୁ ଶୀତଦିନେ ବନ୍ଧାକୋବିର ଗୋଟିଏ ଅଲଗା ସ୍ୱାଦ ଥାଏ। ଆଉ ଆମେ ଯଦି ଏଥିରେ ମାଛ ମୁଣ୍ଡ ଟିକିଏ ପକାଇ ରୋଷେଇ କରିବୁ, ଏହାର ସ୍ୱାଦ ଦୁଇଗୁଣ ବଢ଼ିଯାଏ। ମୁଁ ଆଜି ରୋହି ମାଛ ମୁଣ୍ଡ ପକାଇ ବନ୍ଧାକୋବି ଘାଣ୍ଟ ତିଆରି କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ସବିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ପାଇଁ ପ୍ରଥମେ ମୁଁ ମାଛ ମୁଣ୍ଡକୁ ମ୍ୟାରିନେଟ୍ କରି ରଖିବି। ଏଠାରେ ମୁଁ ଗୋଟିଏ ମାଛର ମୁଣ୍ଡ ଦୁଇ ଫାଳ ଓ ଗୋଟିଏ ଲାଞ୍ଜ ପିସ୍ ନେଇଛି। ଲାଞ୍ଜଟି ଟିକେ ବଡ଼ ଥିଲା ତ ସେଥିରୁ ମୁଁ ଗୋଟିଏ ମାଛ ପିସ୍ ବାହାର କରିଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଲି ଏବଂ 10 ମିନିଟ୍ ରେଷ୍ଟ ଦେଲି। ବର୍ତ୍ତମାନ ଗୋଟିଏ କୁକରରେ ଗୋଟିଏ ବଡ଼ ଆଳୁକୁ ଛୋଟ ଛୋଟ କାଟି ଧୋଇ ଦେଇଦେଲି। 100 ଗ୍ରାମର ଗ୍ରୀନ୍ ମଟର ଦେଲି। ତାପରେ କାଟି ରଖିଥିବା ବନ୍ଧାକୋବିକୁ ଦେଲି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠାରେ ବନ୍ଧାକୋବି ମୋର ପ୍ରାୟ 400 ଗ୍ରାମର ହେବ। ଏହାକୁ ଏବେ କୁକରରେ ଗୋଟେ ସିଟି ଦେଇଦେଲି। ଆପଣ ଏହାକୁ ଚାହିଁଲେ କରେଇରେ ମଧ୍ୟ କରିପାରିବେ। ଏବେ ଗ୍ୟାସରେ ଗୋଟିଏ କରେଇ ବସାଇଦେଲି। ସେଥିରେ 3-4 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେବା ପରେ ମାଛ ମୁଣ୍ଡ ଓ ଲାଞ୍ଜକୁ କରେଇରେ ଦେଇଦେଲି। 3 ମିନିଟ୍ ପରେ ମାଛ ମୁଣ୍ଡକୁ ଓଲଟେଇ ଦେଲି। ଏଠାରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ଏସବୁକୁ ଭାଜିଲି। ସେମିତି ଏସବୁରୁ ଆଇଁଷା ସ୍ମେଲ୍ ପଳେଇବ। ମାଛ ମୁଣ୍ଡ ଗୁଡ଼ିକୁ ଏମିତି ଟିକେ ଠିଆ କରିଦେଲି, ଯେପରି ଚାରିପଟେ ଭଲ ଭାବରେ ମୁଣ୍ଡଟି ଫ୍ରାଏ ହୋଇଯିବ। ଏବେ ଲାଞ୍ଜ ଓ ପିସ୍କୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ମାଛ ମୁଣ୍ଡକୁ ଏହିପରି ଟିକେ ଖଣ୍ଡ ଖଣ୍ଡ କରି 2 ମିନିଟ୍ ଫ୍ରାଏ କରିନେଲି। ଏବେ ସେମ୍ କରେଇରେ ଆଉ 3 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେବା ପରେ ସେଥିରେ ଗୋଟିଏ ତେଜପତ୍ର, ଅଧା ଛୋଟ ଚାମଚ ଗୋଟା ଜିରା, ଦୁଇଟି ଗୁଜୁରାତି, ତିନିଟି ଲବଙ୍ଗ ଓ ଦୁଇଟି ଡାଲଚିନି ଇତ୍ୟାଦି ଗୋଟା ମସଲା ଦେଇ ଦେଲି। ଜିରା ଫୁଟିଗଲା ପରେ ଦୁଇଟି କଟା ହୋଇଥିବା ପିଆଜ ଓ ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କାକୁ ଦେଇଦେଲି। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଏବେ 2 ଚାମଚ ଅଦା ରସୁଣର ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେଲି। ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭାଜି ନେଲି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଦୂର ହୋଇଯିବ। ଏବେ ଗୋଟିଏ ଗିନାରେ ଅଧା ଚାମଚ ଚିକେନ୍ ମସଲା, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଲି। ସେଥିରେ 4 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେଲି। ଏପଟେ ପିଆଜ ଅଦା ରସୁଣ ଭାଜି ହୋଇଗଲାଣି, ତେଣୁ ଏବେ ଏହି ମସଲା ଗୁଣ୍ଡ ପାଣିକୁ ଦେଇଦେଲି। ପୁଣି କିଛି ସମୟ ମସଲାକୁ କଷି ନେଲି। ଏବେ ଭାଜି ରଖିଥିବା ମାଛ ମୁଣ୍ଡ ଓ ଲାଞ୍ଜକୁ ଦେଇ ଲୋ ଫ୍ଲେମ୍ରେ କଷି ନେଲି। ତାପରେ ସିଝି ରଖିଥିବା ବନ୍ଧାକୋବିକୁ କରେଇରେ ଦେଇଦେଲି। ମସଲା ସହିତ ବନ୍ଧାକୋବିକୁ ଭଲ ଭାବରେ ମିଶାଇ ଦେଲି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କରେଇରେ କଭର୍ ଦେଇଦେଲି। 4-5 ମିନିଟ୍ ପରେ ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଶେଷରେ କାଟି ରଖିଥିବା କିଛି ଧନିଆ ପତ୍ର ଦେଇ ମିଶାଇ ନେଲି। ଗ୍ୟାସକୁ ବନ୍ଦ କରିଦେଲି। ଆପଣ ନିଶ୍ଚୟ ଏମିତି ବନାନ୍ତୁ। ଗରମ ଗରମ ଭାତ ବା ରୁଟି ସହିତ ସମସ୍ତଙ୍କୁ ସର୍ଭ କରନ୍ତୁ। କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। Thanks for watching.